ସାଥୀ ସଂଗ୍ରାମୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମୋର ବିନମ୍ର ଅନୁରୋଧ, ଭାଇମାନଙ୍କୁ ଭଉଣୀମାନଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ବର୍ତ୍ତମାନ ସମୟ ଆସିଛି ଓଡ଼ିଶା ସରକାର ଯେଉଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠକି ଚାଲିଛନ୍ତି, ତାର ଜବାବ ଦେବାର ଇଏ ବେଳ। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଗୋଟିଏ ବ୍ୟାନର ଅଲ୍ ଉତ୍କଳ ଫେଡେରେସନ୍ ଅଧୀନରେ। ଆମେ NPS ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏକ୍ସ କେଡରର ଭାଇ ଭଉଣୀମାନେ, ପାର୍ଟ ଟାଇମ୍ ଟିଚର, MLE, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେଇଛନ୍ତି ସରକାରଙ୍କର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ। ଆମର ମୁଖ୍ୟତଃ ଚାରୋଟି ଦାବି ଆମେ ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ପର୍ଯ୍ୟାୟ କ୍ରମରେ ବ୍ଲକରୁ ମେମୋରାଣ୍ଡମ୍ ଦିଆ ସରିଛି, ଜିଲ୍ଲା ସ୍ତରରେ ମେମୋରାଣ୍ଡମ୍ ଦିଆଯାଇଛି ଏବଂ 16 ତାରିଖ ପୂର୍ବରୁ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, 16 ତାରିଖ ସକାଳଠୁ ଆପଣମାନେ ସମସ୍ତେ ନିଜ ନିଜ ବ୍ଲକରେ BO ଅଫିସ୍ ଆଗରେ ମା ସ୍ଲିପ୍ ନେଇ ଧାରଣାରେ ବସିବେ। ଇଏ ହେଉଛି ଆପଣମାନଙ୍କର ଅଧିକାର, ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକମାନଙ୍କର ଅଧିକାର। ଯେତେବେଳେ ଏ ସରକାର ଆମ ଅଧିକାରରେ କୁଠାରଘାତ କରୁଛନ୍ତି, ଆମର ଜୀବନ ଜୀବିକା ଉପରେ ଆଘାତ ଦେଉଛନ୍ତି, ଆମକୁ ବଞ୍ଚିବାରେ ସହାୟ ହେଉନାହାନ୍ତି, ସେତେବେଳେ ଆମକୁ ସ୍ୱରୋତ୍ତୋଳନ କରିବାକୁ ପଡ଼ୁଛି। ସେଥିପାଇଁ ଭାଇମାନେ ଆପଣଙ୍କ ଭିତରେ ଭାବନା ଦୂର କରନ୍ତୁ, କିଏ BED, କିଏ CT, ବିଭିନ୍ନ ବର୍ଗ ଭୁଲି ଆମେ ସମସ୍ତେ ଶିକ୍ଷକ ପରିବାର, ଆମେ ସମସ୍ତେ ଶିକ୍ଷକ। ଆମର ଅଧିକାର ଆମେ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ପଲିସି ପ୍ରାଥମିକ ବିଦ୍ୟାଳୟରେ ବୋଲି ସଭା ଦରକାର। ଦ୍ୱିତୀୟରେ ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ୍ ଯେଉଁମାନଙ୍କର ଯେତେ ବର୍ଷ କାର୍ଯ୍ୟ କରିଛନ୍ତି ତାକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି, ସାରା ଓଡ଼ିଶାରେ NPS ବର୍ଗ ବା ଓଲ୍ଡ ଟିଚର ଯେଉଁ ଭାଇମାନେ ଆମର ଅଛନ୍ତି ବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, ଭାରତ ବର୍ଷରେ 24ଟି ରାଜ୍ୟ ଆଜି 42 ଗ୍ରେଡ୍ ପି ଟେବୁଲ ନମ୍ବର 9 ଯାହା ଗ୍ରେଡ୍ ପି ପ୍ରଦାନ କରୁଛନ୍ତି, ଆମେ ମଧ୍ୟ କେନ୍ଦ୍ରୀୟ ବିକଳ କେନ୍ଦ୍ରୀୟ ହାର ଦରମା ଦାବି ପ୍ରଦାନ କରିଛୁ। ତେଣୁ ଏଥିରେ BED ଯେଉଁ ଭାଇମାନେ BED କହି ଆଜି ମନ ଭିତରେ ସଂଶୟ ତିଆରି କରୁଛନ୍ତି, ଦୟାକରି ଆପଣମାନଙ୍କର ଇଏ ଅଧିକାରଟା ଆପଣମାନଙ୍କର ଏବଂ ଇଏ ହେଉଛି ସମସ୍ତଙ୍କର ଅଧିକାର। ଭାରତ ବର୍ଷରେ 24ଟି ରାଜ୍ୟ ପାଇଛି, ଓଡ଼ିଶା କାହିଁକି ତାକୁ ଦେବେ ନାହିଁ? ସେଥିପାଇଁ ଆମେ ଯେଉଁ ଗ୍ରେଡ୍ ପି ବୃଦ୍ଧି କରାଯାଉ, ଇଏ ଦାବି ଆମର ଦ୍ୱିତୀୟ। ତୃତୀୟ ଦାବି, ପୁରୁଣା ପେନ୍ସନ୍, ଯେଉଁ ପେନ୍ସନ୍ ଗୁଡ଼ିକ ଗୋଟିଏ କର୍ମଚାରୀର ଭବିଷ୍ୟତ ବଞ୍ଚିବା ପାଇଁ ଲାଠି ବାଡ଼ି ଏବଂ ଗୋଟିଏ ପରିବାର ସୁରକ୍ଷା ଦେବାର ପେନ୍ସନ୍ ହେଉଛି ଏକମାତ୍ର ଅବସର ସମୟର ସାହାରା। ତେଣୁ ଆମେ ପୁରୁଣା ପେନ୍ସନ୍ ଆମର ପୁଣି ଦାବି କରୁଛୁ, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍। ଯେଉଁ ଭାଇମାନେ ଏକ୍ସ କେଡର ଅଛନ୍ତି ସେମାନଙ୍କୁ ଏଲିମେଣ୍ଟାରୀ କେଡରଭୁକ୍ତ କରାଯାଉ ଏବଂ ଯେଉଁ ଭାଇମାନେ ପାର୍ଟ ଟାଇମ୍ରେ କାମ କରୁଛନ୍ତି, ଆର୍ଟ ଟିଚର ଏବଂ PET ଯେଉଁମାନେ ଖେଳ ଶିକ୍ଷକ ଅଛନ୍ତି, କଳା କ୍ରୀଡ଼ା, ସେମାନଙ୍କୁ ନିୟମିତ କରାଯାଉ, ତାଙ୍କ ପାଇଁ ଗୋଟିଏ ପଲିସି ନିର୍ଦ୍ଧାରଣ କରାଯାଉ ଏବଂ JTC ଭାଇ ଯେଉଁମାନେ ଆମର କାର୍ଯ୍ୟ କରୁଛନ୍ତି ତାଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଏବଲିସ୍ କରି ତାଙ୍କୁ ମଧ୍ୟ ନିୟମିତ କରି ସମସ୍ତ ପ୍ରକାର କଣ୍ଟ୍ରାକ୍ଚୁଆଲ ପଲିସିର ସହାୟତା ପ୍ରଦାନ କରାଯାଉ। ତେଣୁ ଭାଇ, ଇଏ ହେଉଛି ଆମ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକମାନଙ୍କର ଅଧିକାର ଏବଂ ଦାବି। ତେଣୁ ଆମେ କେହି ଘରେ ରହିବା ନାହିଁ, ଆମେ ଆମ ଅଧିକାର ପାଇଁ ରାସ୍ତାକୁ ଆସିବା, ରାଜରାସ୍ତାରେ ଲଢ଼େଇ କରିବା। ତେଣୁ ବ୍ଲକ ଅଫିସ୍ ବା BO ଅଫିସ୍ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣମାନେ 16 ତାରିଖରେ ଗଣଧାରଣାରେ ବସିବେ ଏବଂ ସମୟ ଛୁଟିରେ ସ୍କୁଲରେ ତାଲା ପକାଇବେ। ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ, ଆପଣମାନଙ୍କ ଭିତରେ ଭୟ କରିବାର ଆବଶ୍ୟକ ନାହିଁ। ଯଦି ଏହି ରାଜ୍ୟ ସରକାର ଡାଇରେକ୍ଟର ଏମ୍ପ୍ଲୟମାନଙ୍କର 47 ଦିନର ଛୁଟିକୁ ମଞ୍ଜୁର କରିଛନ୍ତି, ଯଦି ଏହି ଓଡ଼ିଶା ସରକାର 17 ଦିନ ଅମଲାମାନଙ୍କର ଆନ୍ଦୋଳନକୁ ଲିଭ୍ରେ ପରିଣତ କରିଛନ୍ତି ଏବଂ ତାଙ୍କୁ ସୁବିଧା ଦେଇଛନ୍ତି, ସେ ଚିଠି ଆପଣମାନଙ୍କ ପାଖରେ ରହିଛି। ସେ ଅଧିକାର ବିରୁଦ୍ଧରେ ଆମେ ମଧ୍ୟ ସାର୍ କୋର୍ଟକୁ ଯାଇପାରିବା, ତେଣୁ ଭୟ କରିବାର କୌଣସି କାରଣ ନାହିଁ। କେବଳ ସତ୍ସାହସର ସହିତ ନିଜର ଅଧିକାର ପାଇଁ, ମୁଁ ବି ଜଣେ ଶିକ୍ଷକ, ମୁଁ ମୋର ନ୍ୟାୟଚିତ ଅଧିକାର ଚାହିଁ, ଏହି ଆହ୍ୱାନରେ ଆପଣମାନଙ୍କୁ ଆସିବାକୁ ପଡ଼ିବ, ସ୍କୁଲ ଛାଡ଼ିବାକୁ ପଡ଼ିବ, ସ୍କୁଲରେ ତାଲା ପକାଇବାକୁ ପଡ଼ିବ,
ଦେଲେ ଯାଇ ଏ ସରକାର ପାଖରୁ ଆପଣଙ୍କର ହକ୍ ଚଢ଼େଇବେ। ଏ ସରକାର ସଦାବେଳେ ପ୍ରାଥମିକ ଶିକ୍ଷକମାନଙ୍କ ପେଟରେ ନାତ ମାରୁଛି। ଯଦି ସରକାର ଆମକୁ ନାତ ମାରୁଛି, ସରକାରଙ୍କର ଯଦି ଚିନ୍ତା ନାହିଁ, ଆମେ କାହିଁକି ସେ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନାହିଁ? ତେଣୁ ପୁଣି ଥରେ ସାଥୀ ସଂଗ୍ରାମୀ ଶିକ୍ଷକମାନଙ୍କୁ ମୋର ବିନମ୍ର ଅନୁରୋଧ, ଭାଇମାନେ ଇଏ ସମୟ, ଇଏ ସୁଯୋଗ ଥରେ ଆସିଛି, ଇଏ ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ, ଶେଷ ସମୟ। ଯେମିତି ଚାଷୀ ଉଡ଼ିଲେ ଗୋଟାଏ ବର୍ଷ ପାଇଁ, ଠିକ୍ ସେମିତି ଶିକ୍ଷକ ଆନ୍ଦୋଳନ ଏଥର ଯଦି ଆମେ ଉଡ଼ିଯିବୁ, ସରକାର ପୁଣି ନୂଆ 24 ମସିହାରେ ସରକାର ନିର୍ବାଚନ ଆସିବେ ଏବଂ ଆପଣମାନେ ଜାଣିଛନ୍ତି ପୁଣି 5 ବର୍ଷ ଆମେ ପଛେଇ ଯିବୁ। କାହାର ଚାକିରି ଥିବ ନାହିଁ, କିଏ ଭାଇ କେଉଁଠି ଅବସର ନେଇଯିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଆନ୍ଦୋଳନରେ ସମସ୍ତ ପରିବାର ବର୍ଗଙ୍କ ସହିତ ନିଜେ ମଧ୍ୟ ସାମିଲ ହେବା ପାଇଁ ପ୍ରୟାସ କରନ୍ତୁ ଏବଂ ନିଶ୍ଚିତ ଭାବରେ ସାମିଲ ହୁଅନ୍ତୁ। ଇଏ ଆପଣଙ୍କର ନ୍ୟାୟଚିତ ଅଧିକାର, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆପଣମାନେ ରାଜରାସ୍ତାରେ ବସନ୍ତୁ। ଯିଏ ମାସ୍କ ଲିଭ୍ ନେଉନାହିଁ, କିଏ କେଉଁ ସ୍କୁଲରେ ଡ୍ୟୁଟି କରୁଛି, ଆପଣମାନେ ତଦାରଖ କରନ୍ତୁ। ସେ ଶିକ୍ଷକତା କରୁଛି, ଯଦି ଶିକ୍ଷକ ରକ୍ତ ତା ଦେହରେ ଥିବ, ସେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ। କାରଣ ଶିକ୍ଷକଟିଏ କେତେ କଷ୍ଟରେ, କେତେ ସଂଘର୍ଷରେ ସେ ସ୍କୁଲରେ ଫେସ୍ କରୁଛି, ସେ କଥା ଜଣେ ଶିକ୍ଷକ ଜାଣିଛି। ତେଣୁ ସମସ୍ତଙ୍କୁ ମୋର ବାର୍ତ୍ତା, ଆପଣମାନେ ନିଜର ଅଧିକାର ପାଇଁ ରାଜରାସ୍ତା ଗସନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଅନୁରୋଧ, ଶିକ୍ଷକ କଥା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକ କଥା ଜିନ୍ଦାବାଦ। ସେନେ ଆମେ କନ୍ଭିନ୍ସ ବି କରିଥିଲୁ ଯେ ତାହାଙ୍କୁ ଓଲ୍ଡ ପେନ୍ସନ୍ ଲାଗି କିଛି କହିବେ ବୋଲି, କିନ୍ତୁ ସେନେ ସେ କିଛି ନାଇଁ କହିଲେ, ସେଟା ଦୁଃଖର କଥା। ବହୁତ ଲକ୍ଷ ଲକ୍ଷ ଟିଚର୍ ଗଦା ହେଇଥିଲେ ସବୁ ଷ୍ଟେଟ୍ରୁ, ଆଉ ତାପରେ ଚାଲିଛେ ତ 19ରୁ ପ୍ରୟାସ, କିନ୍ତୁ ଯେହେତୁ ଆମକୁ କିଛି ଜଣେଇ ନାହିଁ, ଆମେ ଯେହେତୁ ଅରିଜିନାଲ୍ ସଙ୍ଘ, ସେଥିଲାଗି ବୋଲି ଆମେ ପ୍ରେସ୍ ମିଟ୍ ରଖିକି କାଲି ସେଟା କଲୁ ଯେ ଭୁଲ ଟିକେ ଇଏ ତଥ୍ୟ ରହିଯାଇଛେ, ସେଥିଲାଗି କ୍ଷମା କରିବେ। ଆଉ ଆମେ ଆପଣଙ୍କ ସାଙ୍ଗେ ଆପଣଙ୍କ ଆନ୍ଦୋଳନରେ ପୂର୍ଣ୍ଣ ସହଯୋଗ କରିମୁ, ଆଉ ଆପଣଙ୍କ ମାସ ଲିଭ୍ରେ ବି ଯେତିକି ପୂର୍ଣ୍ଣ ସହଯୋଗ କରିବୁ। ରଖିକି କାଲି ସେଟା କଲୁ ଯେ ଭୁଲ ଟିକେ ଇଏ ତଥ୍ୟ ରହିଯାଇଛେ, ସେଥିଲାଗି କ୍ଷମା କରିବେ। ଆଉ ଆମେ ଆପଣଙ୍କ ସାଙ୍ଗେ ଆପଣଙ୍କ ଆନ୍ଦୋଳନରେ ପୂର୍ଣ୍ଣ ସହଯୋଗ କରିମୁ, ଆଉ ଆପଣଙ୍କ ମାସ ଲିଭ୍ରେ ବି ଯେତିକି ପୂର୍ଣ୍ଣ ସହଯୋଗ କରିବେ। ଧନ୍ୟବାଦ।